ସେମାନେ ତାଙ୍କ ଭିତରେ ଯଦି ଦୁଇ ଜଣ ସମଲିଙ୍ଗୀ ଯଦି ବିବାହ କରୁଛନ୍ତି କିମ୍ବା ଏକାଠି ଏହି ରିଲେସନ୍ସିପ୍ରେ ରହୁଛନ୍ତି ତାହେଲେ ସେଇଟା ଅପ୍ରାକୃତିକ ମାନେ ଆମର ଗୋଟେ ବାୟୋଲୋଜିକାଲ ଫେନୋମେନନ୍ ଅଛି ଯେ ଆମେ ଆମର ହିନ୍ଦୁ ମ୍ୟାରେଜ୍ ଆକ୍ଟ କ'ଣ ପାଇଁ ଅଛି ଆମେ ମ୍ୟାରେଜ୍ କାହିଁ କରୁଛେ ଯେ ବଂଶଟା ଆଗକୁ ବଢ଼ିବ ଗୋଟେ ପୁରୁଷ ଏବଂ ସ୍ତ୍ରୀ ସେମାନେ ବିବାହ କଲେ ବଂଶ ଆଗକୁ ବଢ଼ିବ ଏଗେନ୍ 2018 ପୁଣି ଗୋଟେ ଆଉ ଗୋଟିଏ ପ୍ରଡିକ୍ଟ ଆସିଲା ଯେ ଯେଉଁ 377 ସେମାନେ କହୁଥିଲେ ଆଗରୁ ସେଇ ଅନୁସାରେ ଥିଲା ସେଇ ଆକ୍ଟ ଅନୁସାରେ ଥିଲା ଯେ ସେମାନେ ତାଙ୍କ ଭିତରେ ଯଦି ଦୁଇ ଜଣ ସମଲିଙ୍ଗୀ ଯଦି ବିବାହ କରୁଛନ୍ତି କିମ୍ବା ଏକାଠି ଏହି ରିଲେସନ୍ସିପ୍ରେ ରହୁଛନ୍ତି ତାହେଲେ ସେଇଟା ଅପ୍ରାକୃତିକ ମାନେ ଆମର ଗୋଟେ ବାୟୋଲୋଜିକାଲ ଫେନୋମେନନ୍ ଅଛି ଯେ ଆମେ ଆମର ହିନ୍ଦୁ ମ୍ୟାରେଜ୍ ଆକ୍ଟ କ'ଣ ପାଇଁ ଅଛି ଆମେ ମ୍ୟାରେଜ୍ କାହିଁ କରୁଛେ ଯେ ବଂଶଟା ଆଗକୁ ବଢ଼ିବ ଗୋଟେ ପୁରୁଷ ଏବଂ ସ୍ତ୍ରୀ ସେମାନେ ବିବାହ କଲେ ବଂଶ ଆଗକୁ ବଢ଼ିବ କିନ୍ତୁ 377 ଆକ୍ଟକୁ ଉଚ୍ଛେଦ କରିକି ପୁଣି ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଭର୍ଡିକ୍ଟ କଲେ ଯେ ନାହିଁ ସମଲିଙ୍ଗୀମାନେ ମଧ୍ୟ ବିବାହ କରିପାରିବେ ଏବଂ ଅନେକ ତାଙ୍କ ପାଇଁ ଅନେକ ବର୍ତ୍ତମାନ ଆମର ଅପର ହାଉସ୍ ଲୋୟର ହାଉସ୍ରେ ଅନେକ ବର୍ତ୍ତମାନ ବିତର୍କ ମଧ୍ୟ ଚାଲିଛି ସେମାନଙ୍କୁ ଆହୁରି କେମିତି ସାମାଜିକ ଏବଂ ଆର୍ଥିକ ଦୃଷ୍ଟିରୁ ସେମାନଙ୍କୁ ଆହୁରି କେମିତି ସକ୍ଷମ କରାଯିବ ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆହୁରି ସେମାନଙ୍କୁ ସାମିଲ କରାଯିବ ସେଥିପାଇଁ ଅନେକ ବିଲ୍ ଆସୁଛି ଯେମିତି ରିଜର୍ଭେସନ୍ ରହିବ ସେମାନଙ୍କର ଏଜୁକେସନ୍ ପାଇଁ ଆଉ ସେମିତି ବିବାହ କଲେ ତାଙ୍କ ତ ପରମ୍ପରା ତ ରହିବନି ଯେଉଁ ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁ 377 ଯେଉଁ ଉଚ୍ଛେଦ ହେଲା ସେଥିରେ କ'ଣ ଅଛି ଯେ ସେଇଟାକୁ ପ୍ରଥମେ ସେଇଟା କୁହାଗଲା ଯେ କେବଳ ଗୋଟେ ପୁରୁଷ ଏବଂ ମହିଳା ସେମାନେ ବିବାହ କରିପାରିବେ ବିବାହ କରିବାର ଅର୍ଥ ହେଲା ସେମାନଙ୍କର ଗୋଟିଏ ତାପରେ ସେମାନଙ୍କର ଗୋଟିଏ ସନ୍ତାନ ହେବ ସେ ତାଙ୍କର ପରିବାର ଆଗକୁ ବଢ଼ିବ କିମ୍ବା ଆମର ସମାଜ ଆଗକୁ ବଢ଼ିବ କିନ୍ତୁ ସମଲିଙ୍ଗୀମାନେ ଯେଉଁ ବିବାହ କରିପାରିବେ ସେମାନେ ଚାହୁଁଛନ୍ତି ସେମାନେ କୌଣସି ଗୋଟିଏ ଅନାଥ ଶିଶୁ ହେଉ ଅନେକ ଜାଗାରେ ଦେଖୁଥିବେ ଯେ ଅନୱାଣ୍ଟେଡ଼୍ ଚାଇଲ୍ଡମାନଙ୍କୁ ଛାଡ଼ିକି ପଳାଉଛନ୍ତି କିମ୍ବା ବାପା ମାଆ ମରିଯାଉଛନ୍ତି ସେମାନଙ୍କୁ ଆମେ ଅନାଥ ଆଶ୍ରମରେ ଛାଡ଼ୁଛୁ ତ ସେମାନେ ମଧ୍ୟ ସେମାନଙ୍କୁ ଆକ୍ସେପ୍ଟ କରିବା ପାଇଁ ଚାହୁଁଛନ୍ତି ଆଡପ୍ଟ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ସେ ଲ ମଧ୍ୟ ବର୍ତ୍ତମାନ ହେଇନାହିଁ ଯେ ଜଣେ ସମଲିଙ୍ଗୀ କପଲ୍ ଗୋଟିଏ ପିଲାକୁ ଆଡପ୍ଟ କରିପାରିବେ କିନ୍ତୁ ସେଥିପାଇଁ ମଧ୍ୟ ବର୍ତ୍ତମାନ ବିଭିନ୍ନ ବିତର୍କ ଚାଲିଛି ଯେ ସେମାନେ ମଧ୍ୟ ଆଡପ୍ଟ କରିପାରିବେ ଯେପରି ଭାବରେ ଜଣେ ମ୍ୟାରେଜ୍ କଲେ ତାକୁ ଯେଉଁ ମାନେ ଯଦି ଗୋଟେ ପୁରୁଷ ନାରୀ ମ୍ୟାରେଜ୍ କଲେ ତାଙ୍କ ପାଇଁ ଯେଉଁ ନିୟମ ଅଛି କିମ୍ବା ଲିଭ୍ ଇନ୍ ରିଲେସନ୍ସିପ୍ରେ ଯେଉଁ ନିୟମ ଅଛି ବର୍ତ୍ତମାନ ସମଲିଙ୍ଗୀ ଯଦି ସେମାନେ ବିବାହ କରୁଛନ୍ତି କିମ୍ବା ଲିଭ୍ ଇନ୍ ରିଲେସନ୍ସିପ୍ରେ ରହୁଛନ୍ତି ତାଙ୍କ ପାଇଁ ମଧ୍ୟ ସମାନ ନିୟମ ବର୍ତ୍ତମାନ ପରିବର୍ତ୍ତିତ କରାଯାଇଛି।